ପ୍ରମିଶି ତୁମକୁ କରୁଛି ଧନ ରହିବାଲ ସାଥୀ ହୋଇ। ତୁମେ ବି ପ୍ରିୟା ପ୍ରମିଶି କର ଛାଡ଼ି ଚାଲିଯିବ ନାହିଁ। ଧୋକା ଯଦି ତୁମେ ଦେବ ନାହିଁ ମୋତେ ଆଣିଦେବି ରୂପା ଜହ୍ନ। ପ୍ରମିଶି କରୁଛି ତୋରାଣ ଖାଉଛି ତୁମକୁ ଦେବି ଏ ପ୍ରାଣ। କଥା ଦେଇଥିଲ କଥା ରଖିଲନି କାହିଁକି ଯେ ଭୁଲିଗଲ। ଭୁଲି ଯାଇ ମୋତେ ତୁମେଲ ସାଥୀ ବରବାଦ କରିଦେଲ। ଭାବୁଛି ତୁମକୁ ପ୍ରମିଶି ଡେରେ କହିଦେବି ସବୁ କଥା। ଭଲ ପାଉଛି କହିଲେ ତୁମକୁ ରହିବନି ନୀରବତା। କଲି ମୁଁ ପ୍ରପୋଜ ଗଲି ମୁଁ ଫସି ଶେଷରେ ପାଇଲି ଫାଶୀ। ଦୋଷୀ ଆଉ କେହି ନୁହେଲ ଧନ ତୁମେ ପରା ସେହି ଦୋଷୀ। ତୋର ମୋର ଏହି ପ୍ରଥମ ପ୍ରେମ ଲାଗୁଚିଲ କେଡ଼େ ମିଠା। ବାପା ମା ଯଦି ରାଜି ନୁହନ୍ତି ପ୍ରସ୍ତାବ ଚିଠିଟେ ପଠା। ନାଲି ରୋଜ ହାତରେ ଧରି କରିନେବି ପ୍ରପୋଜ। ପ୍ରମିଶି ତୁମକୁ କରୁଛି ଧନ କରିବି ମୁଁ ସଜବାଜ। କଥା ଦିଅ ସାଥୀ ମୋ ମଥା ଛୁଇଁ କେବେ ଭୁଲିଯିବ ନାହିଁ। ମୁଁ ତୁମକୁ ଧୋକା ଦେବି ନାହିଁ ମୁଁ ପରା ତୁମ ପାଇଁ। ପ୍ରପୋଜ କଲ ଯଦି ତୁମେ ମୋତେ ଆପଣାର କରିନିଅ। ଆଉ କାହାକୁ ଭଲ ପାଇବନି ଆଜି ମୋତେ କଥା ଦିଅ। ପ୍ରମିଶି କଲି କେବଳ ଥରେ ଦେବି ନାହିଁ ବୋଲି ଧୋକା। ସାରା ଜୀବନ ସାଥିରେ ରହିବାନି ଏକା ଏକା।